ଚିତ୍ର। ବର୍ଷାରେ ଭିଜି ମଧ୍ୟାହ୍ନ ଭୋଜନ କଲେ ଛାତ୍ରଛାତ୍ରୀ। ସ୍କୁଲର ବିକଳ ଚିତ୍ର ଉପରେ ଟିକେ ଭଲ କରି ନଜର ପକାନ୍ତୁ। ଛାତ୍ରଛାତ୍ରୀ ଓଦା ହୋଇଛନ୍ତି ଆଉ ଛିଡ଼ା ହୋଇ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଏ ଦୟନୀୟ ଚିତ୍ର ବୟାନ କରୁଛି ଆମ ବ୍ୟବସ୍ଥାର ଅସଲ ଚିତ୍ର। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଟିକାବାଲି ସରକାରୀ ସ୍ମାର୍ଟ ସ୍କୁଲର। ଦିନେ କି ଦୁଇ ଦିନ ନୁହେଁ, ଗତ କିଛି ଦିନ ହେଲା କନ୍ଧମାଳ ଜିଲ୍ଲାରେ ଲାଗି ରହିଛି ବର୍ଷା। ସ୍କୁଲର ସୌନ୍ଦର୍ଯ୍ୟକରଣ ସହ ସ୍କୁଲର ଗାର୍ଡେନ ଏବଂ ସ୍ମାର୍ଟ ଟିଭି ମାଧ୍ୟମରେ ଶିକ୍ଷାଦାନ କରାଯାଉଛି। କିନ୍ତୁ ସ୍ମାର୍ଟ ସ୍କୁଲରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରିବା କିମ୍ବା ଖାଇବା ପାଇଁ ବ୍ୟବସ୍ଥା କରାଯାଇନାହିଁ। ସ୍କୁଲ ବାହାର ଚକାଚକ, ଭିତରେ ଆଣ୍ଠୁଏ ପାଣି। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରାମପୁର ଉଚ୍ଚ ବିଦ୍ୟାଳୟର ବିକଳ ଚିତ୍ର। ସ୍କୁଲ ହତା ଭିତରେ ଆଣ୍ଠୁଏ ପାଣି, ଏ ପାଣିରେ ଯାଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ବାହାର ଚକାଚକ, ହେଲେ ଭିତରେ ଆଣ୍ଠୁଏ ପାଣି। ବର୍ଷାରେ ହାଇସ୍କୁଲ ପରିସରରେ ଆଣ୍ଠୁଏ ପାଣି, ବର୍ଷା ଦିନରେ ଛାତ୍ରଛାତ୍ରୀମାନେ କିଭଳି ଅବସ୍ଥା ଭୋଗୁଥିବେ ତାହା ସହଜରେ ଅନୁମାନ କରାଯାଇପାରେ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ବ୍ରିଜ ନାହିଁ, ସ୍କୁଲ ପିଲା ହନ୍ତସନ୍ତ, ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଅଙ୍ଗନବାଡ଼ି ଦିଦି। ଏ ଦୃଶ୍ୟ ଖଣି ଖାଦନ ଭରା କୋଇଡ଼ା ବ୍ଲକ ଅନ୍ତର୍ଗତ ଓରାଘାଟ ଗାଁର। ଅଙ୍ଗନବାଡ଼ି ଦିଦି କାଖରେ ଧରି ପିଲାଙ୍କୁ ପାର କରି ଅଙ୍ଗନବାଡ଼ିରେ ପହଞ୍ଚାଉଛନ୍ତି। ବର୍ଷେରୁ ଅଧିକ ଦିନ ହେବ ଟେଣ୍ଡର ପରେ ବି ବ୍ରିଜ ନଥିବାରୁ ଭରା ନଦୀରେ ଏହିପରି ଜୀବନକୁ ବାଜି ଲଗାଇ ନଦୀ ପାର କରୁଛନ୍ତି ଅଙ୍ଗନବାଡ଼ି ଦିଦି। 2000 ମେ ମାସରୁ ମୋର ପୋଷ୍ଟିଂ ହୋଇଥିଲା, ତେବେ ଆଉ ଏଇନା 2000 ମେରୁ ପୋଷ୍ଟିଂ ହୋଇଥିଲା, ସେଇ 2016 ଭିତରେ ମୁଁ ଏମିତି ପାର କରୁଛେ ଆଉ ଛୁଆ ଯାକ ଏଇ ଆମର ସାଇରରେ ଏଇ ନଦୀ ଏପଟର ଛୁଆ ଯାକେ ଏପଟେ 11ଟା ଏଇ ବର୍ତ୍ତମାନ 11ଟା ଅଛନ୍, ଆଗରେ ତ ବେଶୀ ଥିଲେ। ଭୟ ଲାଗୁଛି କ'ଣ କରିବୁ ଆଉ ଛୁଆ, ମୋର ସ୍କୁଲ ଛୁଟି ହେଲେ ବି କି ସ୍କୁଲ ବନ୍ଦ ହେଲେ ବି ତ କହିବେ ନା ସରକାର, ତ ଅଙ୍ଗନବାଡ଼ି ନାହିଁ ଖୋଲୁଛନ୍ତି ବୋଲିକରି। ଯେହେତୁ ବ୍ରିଜ ହେଇନି, ସ୍କୁଲ ସେପାରେ ରହିଲା, ହାଇସ୍କୁଲ ବି ସେପାରେ ରହିଲା, କଲେଜ ବି ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ଷା ହେଲା ମାନେ ଏପାର ଲୋକ ଆମେ ଏପାର ରହିଯାଉଛୁ, ସେପାରକୁ ଆମେ ଯାଇପାରୁନାହୁଁ। ଟିକେ ନଦୀ ବଢ଼ିଗଲା ଆମେ ପାର ହେଇପାରୁନି, ଯାହା ବି ଅସୁବିଧା ଏ ରୋଗୀ ସବୁ ଘରେ ରହିଯାଉଛନ୍ତି ସେମିତି। ଯାହା ଜଣାପଡ଼ୁଛି ଟେଣ୍ଡର ଗୋଟେ ବର୍ଷ ହେବ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବ୍ରିଜ କାମ ହୋଇନଥିବା ଅଭିଯୋଗ ହୋଇଆସୁଛି। ଏବେ ଦେଖିବାକୁ ବାକି ରହିଲା ଏଠି ବ୍ରିଜ ହେବ ନା ଏଇଭଳି ଭରା ନଈରେ ଛୁଆମାନେ ବିପଦ ସଂକୁଳ ଅବସ୍ଥାରେ ପାର ହେଉଥିବେ। ପାଠପଢ଼ା ଠପ୍ କଲା ବନ୍ୟା ଜଳ। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳର। ଲଘୁଚାପ ଜନିତ ଲଗାଣ ବର୍ଷାରେ ନଦୀ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ। ସିନାପାଲି ବ୍ଲକ ଗୋଡାଲ ନାଲାରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଆଦିବାସୀ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍। ଶିକ୍ଷା ବ୍ୟବସ୍ଥାର ଏହି ବିକଳ ଚିତ୍ର କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।